नमस्कार जय जगन्नाथ। मो ना डॉक्टर भाग्यश्री सिंह। मुझे लंडन यूनाइटेड किंगडम रु वर्तमान आम ओडिशारे आ भारत वर्ष रे जो B.1.1.7 ब्रिटेन वेरिएंट की बहुत बहुत केसेस बढ़ी जाइछि। आमे जेंति कि न्यूज रे सब आड़े देखु छु भारत वर्ष रे केसेस बहुत बहुत बेसी बढ़ी जाइछि। तारो कारण हैला एई जो नुआ वेरिएंट टी जोटा को आमे कोछु ब्रिटेन वेरिएंट हो या साउथ अफ्रिकन वेरिएंट हो यांकर संक्रमण रेट करिवार शक्ति बहुत अधिका। एटा 70% बेसी इन्फेक्शियस आउ बेसी डेडली। मु निजे एई वेरिएंट रु संक्रमित गत वर्ष डिसेंबर रे कारण मु साउथ ईस्ट लंडन रे काम करे आ रोहे जोठुरु एई वायरस टी फर्स्ट देखा जाइथला। तेणु मु किछि दिनस कहिबाक चाहिबे। प्रथम कथा तो जेते क्राउडेड एरिया रे आपण जिबे सेते बेसी एई वायरस टी स्प्रेड होबार चांसेस अछि। तेणु आपण जेते पारुछन्ती अति आवश्यकता न हेले बाहर को जानतु नै, क्राउडेड एरिया रे जानतु नै। ता छडा मास्क जो आपण पिंधुछन्ती, किछि लोक माने भाबुछन्ती जदि सेमाने निजे मास्क पिंधिंट ताहले तांकु रोग हम ना, सेटा कि बहुत धरणर ठीक कथा नुहे। आपण जदि मास्क पिंधुं सेटा अन्यंक प्रोटेक्शन पाई। सेम वे जदि आपणक सामनारे गोटे लोकटी मास्क पिंधि नाही, तेणु आपणक वायरस टी हम आपण प्रोटेक्टेड नुहंती जदि से लोककु कोरोना वायरस हेतिबो। तेणु एटा बहुत इम्पोर्टेंट। आपण जोठी जाउचंती, जहां संगे बसुचंती, खाउचंती, बुलुचंती, अन्य माने भी मास्क पिंधिबा दरकार। तो जोठी पॉसिबल आपण डबल मास्क यूज करंतु, अन्य मानको कोहंतु मास्क पिंधिबा पई, हाथ धुवंतु आ सेम ते सोशल डिस्टेंसिंग मेंटेन करंतु। ताछडा ଏବେ ବର୍ତ୍ତମାନ ସବୁଠୁ କାଲି ଯେଉଁ ଭାରତରେ ନ୍ୟୁଜ୍ଟି ଆସିଥିଲା, ଏଇଟା ଗୋଟେ ବହୁତ ବଡ଼ ନ୍ୟୁଜ୍ କି 18 ବର୍ଷରୁ ଉର୍ଦ୍ଧ ସମସ୍ତଙ୍କୁ ଭ୍ୟାକ୍ସିନ୍ ଦିଆଯିବ। କାରଣ ବର୍ତ୍ତମାନ ଯେତେ ଭୟାବହ ଏଇ ଭାଇରସ୍ର ବଢ଼ିଯାଇଛି, ଭ୍ୟାକ୍ସିନେସନ୍ ଯେତେ ପର୍ଯ୍ୟନ୍ତ ଗୋଟେ ଗୋଟେ ଦେଶର ଯେତେ ପର୍ଯ୍ୟନ୍ତ 70-80% ଲୋକମାନେ ଭ୍ୟାକ୍ସିନେଟ୍ ହୋଇନାହାନ୍ତି, ହର୍ଡ ଇମ୍ୟୁନିଟି ଆଚିଭ୍ କରିବା ବହୁତ କଷ୍ଟ। ବର୍ତ୍ତମାନ ଆମର ବ୍ରିଟେନ୍ରେ ଯେମିତିକି ଆପଣମାନେ ଜାଣିଥିବେ, 80% ଲୋକମାନେ ଭ୍ୟାକ୍ସିନ୍ ଗ୍ରହଣ କରିସାରିଛନ୍ତି। ଆଉ ତାକୁ ହିଁ କୁହନ୍ତି ହର୍ଡ ଇମ୍ୟୁନିଟି। ଯେତେ ପର୍ଯ୍ୟନ୍ତ ଆମେ ହର୍ଡ ଇମ୍ୟୁନିଟି ଆଚିଭ୍ କରିନୁ, ସେତେ ପର୍ଯ୍ୟନ୍ତ ଆମେ ଏ ଭାଇରସ୍ ଉପରେ ନିୟନ୍ତ୍ରଣ କରିପାରିବୁ ନାହିଁ। ତେଣୁ ଇଣ୍ଡିଆ, ଆମର ଭାରତବର୍ଷର ପପୁଲେସନ୍, ଜନସଂଖ୍ୟା ବହୁତ ବେଶୀ, ତେଣୁ ଏଇଟା ବହୁତ ଗୋଟେ ମୁସ୍କିଲର କାମ। ତେଣୁ ଯେଉଁ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ଡିସିସନ୍ଟା ନେଇଛି, ଆପଣ ପ୍ଲିଜ୍ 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 ଯଥାଶୀଘ୍ର ହେଇପାରୁଛି ଆପଣଙ୍କର ଭ୍ୟାକ୍ସିନ୍ଟି ନେଇ ନିଅନ୍ତୁ। ଆପଣ ଯଦି ଫାର୍ଷ୍ଟ ଡୋଜ୍ଟା ବି ନେବେ, ଫାର୍ଷ୍ଟ ଡୋଜ୍ ବି 70-80% ପ୍ରୋଟେକ୍ସନ୍ ଦେଉଛି। ଆଉ ଦୁଇଟି ଭ୍ୟାକ୍ସିନ୍, ଯେଉଁ ଆମର କୋଭ୍ୟାକ୍ସିନ୍ ହଉ, କୋଭିଶିଲ୍ଡ ହଉ, ବହୁତ ଆମାଉଣ୍ଟ ଅଫ୍ ପ୍ରୋଟେକ୍ସନ୍ ଦେଉଛି। ଆଉ ବର୍ତ୍ତମାନ ତ ଆମର ରଷିଆ ଭ୍ୟାକ୍ସିନ୍ ବି ଆପ୍ରୁଭାଲ୍ ପାଇଛି। ତ ଏଇ ଭ୍ୟାକ୍ସିନ୍ଟି ନେଲେ, ଯେମିତିକି ଆପଣମାନେ ଶୁଣିଥିବେ, ଦୁଇଟି ଭ୍ୟାକ୍ସିନ୍ ନେଲା ପରେ ବି ଲୋକଙ୍କୁ କୋଭିଡ଼ ହେଇଯାଉଛି। ତେଣୁ ତା ମାନେ ନୁହେଁ କି ଆପଣ ନେବେନି। ଭ୍ୟାକ୍ସିନ୍ ନେବାରୁ ଗୋଟେ ଜିନିଷ, ଆପଣ ଯେଉଁ ହସ୍ପିଟାଲାଇଜେସନ୍ ହେଉଛି କି ମୃତ୍ୟୁ ରେଟ୍ ବଢ଼ୁଛି, ସେଇଟା ଆମେ କଣ୍ଟ୍ରୋଲ୍ କରିପାରିବା। ଭ୍ୟାକ୍ସିନ୍ ଆପଣଙ୍କୁ 100% ପ୍ରୋଟେକ୍ସନ୍ ନ ଦେଇପାରେ, କିନ୍ତୁ ଭ୍ୟାକ୍ସିନ୍ ଆପଣଙ୍କୁ ଡେଥ୍ କିମ୍ବା ଯେଉଁ ହସ୍ପିଟାଲରେ ଆଡମିଟ୍ ହେଇକି ସିରିୟସ୍ ଡିଜିଜ୍ରୁ 100% ପ୍ରୋଟେକ୍ସନ୍ ଦେବ। ତା ଛଡ଼ା ଆପଣ ଯଦି କେଉଁଠି ଟ୍ରାଭେଲ୍ କରୁଛନ୍ତି ଗୋଟେ ଷ୍ଟେଟ୍ରୁ ଆଉ ଗୋଟେ ଷ୍ଟେଟ୍, ଭ୍ୟାକ୍ସିନ୍ ନେବାଟା ବହୁତ ଜରୁରୀ। ଆଉ ଭ୍ୟାକ୍ସିନ୍ ନେଲା ପରେ କିଛିଟି ଯେଉଁ ସାମାନ୍ୟ ସାଧାରଣ ସାଇଡ୍ ଇଫେକ୍ଟ ହୁଏ, ଯେମିତିକି ମୁଣ୍ଡ ବିନ୍ଧା ହୁଏ, ଜଏଣ୍ଟ ପେନ୍ ହୁଏ, ଏଇ ଜିନିଷ ଗୁଡ଼ା 3-4 ଦିନ ରୁହେ, ତାଠୁ ବେଶୀ ରହିବନି। ତେଣୁ ଟ୍ରାଭେଲ୍ର କିଛି ଦିନ ପୂର୍ବରୁ ଭ୍ୟାକ୍ସିନ୍ଟି ନେଲେ ଭଲ। ତା ଛଡ଼ା ଆମ ଭାରତବର୍ଷରେ ବହୁତ ଜଣ ମଧୁମେହ, ଜଣ ଡାଇବେଟିସ୍ କିମ୍ବା ରିମେଟଏଡ୍ ଆର୍ଥରାଇଟିସ୍ ଏହିସବୁରୁ ଗ୍ରସ୍ତ ଥାନ୍ତି। ଡାଇବେଟିସ୍ରେ ଯେମିତି ଆପଣମାନେ ଜାଣିଛନ୍ତି ଅଲରେଡ଼ି, ଯେଉଁମାନଙ୍କୁ ଡାଇବେଟିସ୍, ତାଙ୍କର ଇମ୍ୟୁନ୍ ପାୱାର ଟିକେ କମିଥାଏ। କାରଣ ଆପଣଙ୍କର ରକ୍ତରେ ଯେତେବେଳେ ସୁଗାର ଅଂଶଟି ବେଶୀ ଥାଏ, ଅଟୋମେଟିକଲି ଆପଣଙ୍କର ଇମ୍ୟୁନିଟି ଟିକେ କମିଯାଇଥାଏ। କିଛି ବି ଘା ହେଲେ, କିଛି ହେଲେ ଶୁଖିବାକୁ ବେଶୀ ଟାଇମ୍ ଲାଗେ, କାରଣ ହିଲିଂ ପାୱାର ବି ବଡ଼ିର କମିଥାଏ। ତେଣୁ ଯେଉଁଠି ଡାଇବେଟିକ୍ ପେସେଣ୍ଟ କି ରିମେଟଏଡ୍ ଆର୍ଥରାଇଟିସ୍ ପେସେଣ୍ଟ, ସେମାନଙ୍କୁ ବହୁତ ସଜାଗ ସାଙ୍ଗେ ରହିବାକୁ ପଡ଼ିବ। କାରଣ ତାଙ୍କୁ ଯଦି କୋଭିଡ଼ ଭାଇରସ୍ଟି ହେଇଯାଉଛି, ତାଙ୍କର ଟ୍ରିଟମେଣ୍ଟଟି ବହୁତ ମୁସ୍କିଲ ହେଇଯାଉଛି, କାରଣ ତାଙ୍କ ବଡି ସେତେ ଜଲ୍ଦି ହିଲ୍ କରିପାରୁଛି। ତାପରେ ସେକେଣ୍ଡ ଜିନିଷ ହେଲା, ଆପଣଙ୍କୁ ଯଦି ଏଇ କରୋନା ଭାଇରସ୍ଟି ହେଇଛି, ତା ମାନେ ନୁହେଁ କି ଆପଣଙ୍କୁ ଆଉଥରେ ହେଇପାରିବନି। ଆଜ୍ଞା, ହଁ, ଏଇଥରକ ସଂକ୍ରମିତ ରେଟ୍ ଆଉ ରିଇନଫେକ୍ସନ୍ ବହୁତ ହେଉଛି। ରିଇନଫେକ୍ସନ୍ର ଅର୍ଥ, ଆପଣଙ୍କୁ ଯଦି ଆଗରୁ ହେଇଥିଲା, ତା ଆଉଥରେ ବି ଏଇଟା ହେଇପାରିବ। ଯେଉଁ ଆଣ୍ଟିବଡ଼ିସ୍ଟି ଆପଣଙ୍କ ଦେହରେ ରହୁଛି, ସେଇ ଆଣ୍ଟିବଡ଼ିସ୍ଟି 4-3 ମାସ ପରେ ଅଟୋମେଟିକଲି କମିଯାଉଛି ବୋଲି ସାଇଣ୍ଟିଷ୍ଟମାନେ କହୁଛନ୍ତି। ତେଣୁ ଆପଣମାନେ ବହୁତ ବହୁତ ସତର୍କ ରୁହନ୍ତୁ।
ଯଦି ଆପଣଙ୍କୁ କୋଭିଡ଼ ହେଇଛି, ଭ୍ୟାକ୍ସିନ୍ ନେଇଯାଇଛନ୍ତି, ତଥାପି ଆପଣ ସେତିକି ସତର୍କତା ସହିତ ରହିବେ। ଲାଷ୍ଟ ଜିନିଷ ହେଲା ଆପଣ ଯେଉଁ ଇମ୍ୟୁନିଟି କଥା, ଆମେ କେତେ ବି ଷ୍ଟ୍ରଙ୍ଗ ଆପଣଙ୍କ ଇମ୍ୟୁନିଟି ହଉ, ସବୁବେଳେ ଏଇଟା ଆଡ଼ଭାଇସେବୁଲ କି ଆପଣ ଏଇ ଯେଉଁ CDC ଗାଇଡ଼ଲାଇନ୍ ମାନନ୍ତୁ, ଆଉ ଯଥାଶୀଘ୍ର ହେଇପାରୁଛି ଆପଣଙ୍କର ଭ୍ୟାକ୍ସିନ୍ ନିଅନ୍ତୁ।